ଦେଶ ବର୍ତ୍ତମାନ ସମୟରେ ଅନେକ ସଙ୍କଟଜନକ ସ୍ଥିତିକୁ ସାମ୍ନା କରୁଛି ଗୋଟିଏ ପଟେ କରୋନାର ମାଡ଼ ଅନ୍ୟପଟେ ଅମ୍ଫାନ ପରି ବାତ୍ୟାକୁ ଅଙ୍ଗେ ନିଭାଇଛନ୍ତି ରାଜ୍ୟବାସୀ ତାରି ଭିତରେ ମାଡ଼ି ଆସୁଛନ୍ତି ପଙ୍ଗପାଳ ଗୋଷ୍ଠୀ ପ୍ରାଥମିକ ପର୍ଯ୍ୟାୟରେ ଆଫ୍ରିକା ଦେଇ ଏ ପଙ୍ଗପାଳ ଯେତେବେଳେ ପାକିସ୍ତାନ ଇରାନ୍ ଇରାକ୍ ଏସବୁ ଦେଇ ଭାରତରେ ପ୍ରବେଶ କରିଥିଲେ ସେତେବେଳେ ଲାଗୁଥିଲା ଯେ ହୁଏତ କିଛି ରାଜ୍ୟ ଭିତରେ ଏମାନେ ସୀମିତ ରହିପାରନ୍ତି କିନ୍ତୁ ଧୀରେ ଧୀରେ ଏମାନେ ରାଜସ୍ଥାନ ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ବ୍ୟାପକ ଫସଲ କ୍ଷତି କରୁଛନ୍ତି ପଙ୍ଗପାଳ ଝିଣ୍ଡିକା ଜାତୀୟ ଏମିତି ଏକ ପତଙ୍ଗ ଯାହା ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଏକାବେଳକେ ଯାଆନ୍ତି ଏବଂ ଫସଲ ଜମିରେ ଫସଲ ସବୁ ଚରି ନଷ୍ଟ କରିଦେଉଛନ୍ତି ବର୍ତ୍ତମାନ ସମୟରେ ଉଦ୍ବେଗ ଏଥିପାଇଁ ପ୍ରକାଶ ପାଉଛି ଯେ ଛତିଶଗଡ଼ରେ ଓଡ଼ିଶାର ପଡ଼ୋଶୀ ଛତିଶଗଡ଼ରେ ପହଞ୍ଚି ଯାଇଛନ୍ତି ପଙ୍ଗପାଳ ଗୋଷ୍ଠୀ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ସୀମାନ୍ତ କୋରିଆ ଜିଲ୍ଲାରେ ପଙ୍ଗପାଳଙ୍କୁ ଠାବ କରାଯାଇଛି ବା ଦେଖିବାକୁ ମିଳିଛି କୋରିଆ ଜିଲ୍ଲାର ଭରତପୁରରେ ଗ୍ରାମାଞ୍ଚଳ ଭିତରେ ପଙ୍ଗପାଳଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି ଏମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି ଛତିଶଗଡ଼ ପ୍ରଶାସନ ପକ୍ଷରୁ ବାଣ ଫୁଟାଇ ବାଜା ବଜାଇ ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଛତିଶଗଡ଼ ଆସିବା ପରେ ପ୍ରାକ୍ ଆକଳନ ଯାହା ରହିଥିଲା ଓ ୱିଟି ତରଫରୁ ଓଡ଼ିଶାରେ ହୁଏତ ଗୋଟିଏ ସପ୍ତାହ ଭିତରେ ପଙ୍ଗପାଳ ପହଞ୍ଚି ପାରନ୍ତି ଏ ଆଶଙ୍କା ଅଧିକ ଦୃଢ଼ୀଭୂତ ହୋଇଛି କାରଣ ଛତିଶଗଡ଼ ଆସିବାର ଅର୍ଥ ବିହାର ଏବଂ ଓଡ଼ିଶାକୁ ଏମାନେ ଆସିଯାଇପାରନ୍ତି ଏବଂ ପଙ୍ଗପାଳଙ୍କର ଆଗମନ ଯାହା ରହୁଛି ଯେଉଁ ବାୟୁର ପ୍ରବାହରେ ବାୟୁର ଅନୁକୂଳ ଦିଗରେ ଏମାନେ ଯାଉଛନ୍ତି ତେଣୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ଯଦି ପଙ୍ଗପାଳ ଆସୁଛନ୍ତି ହୁଏତ ମୌସୁମୀ ବାୟୁ ପ୍ରଭାବରେ ଏମାନେ ଅନ୍ୟ ରାଜ୍ୟକୁ ଯାଇପାରନ୍ତି କିନ୍ତୁ ଯେତିକି ଦିନ ରହିବେ ବା ଗୋଟିଏ ସପ୍ତାହ ଦଶ ଦିନ ପର୍ଯ୍ୟନ୍ତ ଯଦି ଓଡ଼ିଶାରେ ରହୁଛନ୍ତି ତା'ହେଲେ ବ୍ୟାପକ କ୍ଷୟକ୍ଷତି ଫସଲ ନଷ୍ଟ କରିଦେଇପାରନ୍ତି ଗୋଟିଏ କଥା ଆଶୁଆସ୍ତି ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଧାନ ଚାଷ ନାହିଁ ଜମିରେ ଧାନ ନାହିଁ ପଙ୍ଗପାଳ କ୍ଷତି କରିବା ପାଇଁ ଧାନ ଫସଲର କୌଣସି ଆଶଙ୍କା ନାହିଁ କିନ୍ତୁ ଅନ୍ୟ ଫସଲ ଗୁଡ଼ିକ ବିଶେଷ କରି ପନିପରିବା ଫସଲ ଗୁଡ଼ିକ ପଙ୍ଗପାଳ ଗୋଷ୍ଠୀ ନଷ୍ଟ କରିଦେବାର କ୍ଷତି ପହଞ୍ଚାଇବାର ବଡ଼ ଆଶଙ୍କା କରାଯାଉଛି ଏବଂ ଓଡ଼ିଶା ହୁଏତ ସପ୍ତାହକ ଭିତରେ ପଙ୍ଗପାଳ ପହଞ୍ଚି ପାରନ୍ତି କାରଣ ଛତିଶଗଡ଼ ଆସିବା ଅର୍ଥ ପଡ଼ୋଶୀ ଜିଲ୍ଲାରେ ଆସ୍ଥାନ ଜମାଇବାର ଅର୍ଥ ପଡ଼ୋଶୀ ରାଜ୍ୟରେ ଆସ୍ଥାନ ଜମାଇବାର ଅର୍ଥ ଯେ ଖୁବ୍ ଶୀଘ୍ର ହୁଏତ ସେମାନେ ଓଡ଼ିଶା ଆସିଯାଇପାରନ୍ତି ଆଉ ସନ୍ତସନ୍ତିଆ ଓଦାଳିଆ ପରିବେଶ ଯଦି ରହିବ ତାହେଲେ ଓଡ଼ିଶାରେ ଏମାନେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରନ୍ତି ଏ ଆଶଙ୍କା ଘାରିଛି ତେଣୁ ଆଗୁଆ ସତର୍କ ହେବାର ଆବଶ୍ୟକତା ରହିଛି ଯେ ପଙ୍ଗପାଳ ଓଡ଼ିଶାରେ ଯେମିତି ଅଧିକ ସମୟ ନ ରହିପାରିବେ ସେଥିପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି